ଓଡ଼ିଶାରେ ଖଣି, ଲୁହା, ବକ୍ସାଇଟ୍ ସବୁ ଅଛି, କିନ୍ତୁ ଲୋକମାନେ ଗରିବ କାହିଁକି? ଇଣ୍ଡିଆର ସବୁଠୁ ମିନେରାଲ ରିଚ୍ ଷ୍ଟେଟ୍, ତଥାପି ଅନେକ ଲୋକ ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି। କୋଲ୍, ଆଇରନ୍, ବକ୍ସାଇଟ୍ ସବୁ ଓଡ଼ିଶାରେ। ପାରାଦ୍ୱୀପ ପୋର୍ଟ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ପୋର୍ଟ। ଟାଟା ଷ୍ଟିଲ୍, ଜିନ୍ଦଲ, ନାଲକୋ, କେତେ ଯେ ବଡ଼ ବଡ଼ କମ୍ପାନୀ ଅଛି। ତାହେଲେ ପଇସା ଯାଉଛି କେଉଁଠି? ଓଡ଼ିଶା ଇଣ୍ଡିଆର ଟପ୍ ମିନେରାଲ ପ୍ରଡ୍ୟୁସିଂ ଷ୍ଟେଟ୍। ଇଣ୍ଡିଆର ଷ୍ଟିଲ୍ ପ୍ରଡକ୍ସନରେ ଓଡ଼ିଶାର ହ୍ୟୁଜ୍ କଣ୍ଟ୍ରିବ୍ୟୁସନ୍ ଅଛି। କେଉଁଝର, ସୁନ୍ଦରଗଡ଼, ଅନୁଗୁଳ ଏସବୁ ଡିଷ୍ଟ୍ରିକ୍ଟରେ ବିଲିୟନ ରୁପିଜ୍ର ରିସୋର୍ସ ଅଛି। ମାନେ ଓଡ଼ିଶାରେ ପଇସା ଅଛି, ବଟ୍ ସେ ପଇସା ଲୋକମାନଙ୍କ ଲାଇଫରେ ରିଫ୍ଲେକ୍ଟ କାହିଁକି କରିପାରୁନି? ଉଦାହରଣ ପାଇଁ ଦେଖିବା, କେଉଁଝର ଭଳି ଡିଷ୍ଟ୍ରିକ୍ଟରେ କୋଟି କୋଟି ଟଙ୍କାର ମାଇନିଂ ହେଉଛି, କିନ୍ତୁ ସେହି ଏରିଆର ଅନେକ ଲୋକ ଆଜି ବି ବେସିକ୍ ଫ୍ୟାସିଲିଟିଜ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଓଡ଼ିଶାର ଅନେକ ଲୋକ ଆଜି ବି ଡେଲି ୱେଜ୍ରେ କାମ କରୁଛନ୍ତି, ଅନ୍ୟ ଷ୍ଟେଟ୍କୁ ଜବ୍ ପାଇଁ ମାଇଗ୍ରେଟ୍ କରୁଛନ୍ତି। ଭିଲେଜ୍ ଏରିଆରେ ଇନକମ୍ ବହୁତ କମ୍, ଏଜୁକେସନ୍ ଅଛି କିନ୍ତୁ ଜବ୍ ନାହିଁ। ଏଇଟା ହେଉଛି ରିଅଲ୍ ପ୍ରୋବ୍ଲେମ୍। ଏସବୁ ଶୁଣିକି ଆପଣମାନେ ଭାବୁଥିବେ, ତାହେଲେ ଓଡ଼ିଶାର ଫ୍ୟୁଚର୍ କ'ଣ? ଚାଲନ୍ତୁ ବୁଝିବା ରିଅଲ୍ ରିଜନ୍ କ'ଣ। ଓଡ଼ିଶାର ର ମେଟେରିଆଲ୍ ସବୁ ବାହାରକୁ ଯାଉଛି, ଭ୍ୟାଲୁ ଆଡ଼ିସନ୍ ଅନ୍ୟ ଷ୍ଟେଟ୍ରେ ହେଉଛି। ମାନେ ଆମ ର ମେଟେରିଆଲ୍ ଆମେ ଅନ୍ୟ ଷ୍ଟେଟ୍ମାନଙ୍କୁ ବିକୁଛେ, କିନ୍ତୁ ଫିନିସିଂ ପ୍ରଡ଼କ୍ଟ ସେଇ ଷ୍ଟେଟ୍ ମାନେ ଆମକୁ ବିକୁଛନ୍ତି। ଓଡ଼ିଶାରେ ବିଗ୍ ଇଣ୍ଡଷ୍ଟ୍ରିଜ୍ ଅଛି, କିନ୍ତୁ ଲୋକାଲ୍ ଜବ୍ କ୍ରିଏସନ୍ ବହୁତ ଲିମିଟେଡ଼୍, କାରଣ ସ୍କିଲ୍ଡ ଜବ୍ ବାହାରର ଲୋକମାନେ ନେଇଯାଉଛନ୍ତି। ଆମ ପିଲାମାନଙ୍କ ପାଖରେ ଡିଗ୍ରୀ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ରିକ୍ୱାର୍ଡ଼ ସ୍କିଲ୍ ନାହିଁ, କାରଣ ଆଜିକା ଡେଟ୍ରେ ମାର୍କେଟରେ ଡିଗ୍ରୀ ଅପେକ୍ଷା ସ୍କିଲ୍ର ଅଧିକ ଡିମାଣ୍ଡ ଅଛି। କିଛି ସିଟି ଡେଭଲପ୍ ହେଉଛି, କିନ୍ତୁ ଭିଲେଜ୍ ଏରିଆ ପଛରେ ରହିଯାଉଛି। ତାହେଲେ ପ୍ରୋବ୍ଲେମ୍ ରିସୋର୍ସରେ ନୁହେଁ, ଆମ ସିଷ୍ଟମ୍ରେ ଅଛି। ଓଡ଼ିଶା ରିଚ୍ ଅଛି, ବଟ୍ ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍ ବହୁତ ୱିକ୍। ଯଦି ସିଷ୍ଟମ୍ ଇମ୍ପ୍ରୁଭ୍ ନହେଲା, ରିସୋର୍ସ ଥିବା ସତ୍ତ୍ୱେ ମଧ୍ୟ ଡେଭଲପମେଣ୍ଟ ସ୍ଲୋ ହିଁ ରହିବ। ଆପଣମାନେ କ'ଣ ଭାବୁଛନ୍ତି, ଓଡ଼ିଶା ଫ୍ୟୁଚରରେ ଡେଭଲପ୍ ହେବ କି ନାହିଁ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଓଡ଼ିଶାର ରିଅଲ୍ ଟ୍ରୁଥ୍ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।